ଭିଜିଲାନ୍ସ ଚାଲରେ ବ୍ରହ୍ମପୁର ଅଙ୍ଗନବାଡ଼ି କର୍ମୀ ନମିତା ତଳାଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁରର ଲକ୍ଷ୍ମୀ ନୃସିଂହ ସାହିରେ ଥିବା ଦୁଇଟି ଘର, ଗଣେଶନଗର ଫୋର୍ଥ ଲାଇନ୍ରେ ଥିବା ଘର, ଭୁବନେଶ୍ୱର ଦୁଇଟି ଆପାର୍ଟମେଣ୍ଟ ସମ୍ପର୍କୀୟ ଘରକୁ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ଚାଲରେ ବ୍ରହ୍ମପୁର ଅଙ୍ଗନବାଡ଼ି କର୍ମୀ ନମିତା ତଳାଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ବ୍ରହ୍ମପୁରର ଲକ୍ଷ୍ମୀ ନୃସିଂହ ସାହିରେ ଥିବା ଦୁଇଟି ଘର, ଗଣେଶନଗର ଫୋର୍ଥ ଲାଇନ୍ରେ ଥିବା ଘର ଏବଂ ଭୁବନେଶ୍ୱର ଦୁଇଟି ଆପାର୍ଟମେଣ୍ଟ ସହ ସମ୍ପର୍କୀୟଙ୍କ ଘରକୁ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ଜାଣିବାକୁ ଚାହିଁବୁ ଭିଜିଲାନ୍ସ ଚାଲରେ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଅଙ୍ଗନବାଡ଼ି କର୍ମୀ ନମିତା ତଳାଇ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହିଁବୁ। ଆଗରେ ନିଶ୍ଚିତ ଭାବେ କହିପାରିବା, ଜଣେ ଅଙ୍ଗନବାଡି କର୍ମୀଙ୍କର ଛଅଟି ସ୍ଥାନରେ ଚଢ଼ାଉ ହେବା କଥା କିଛି କମ କଥା ନୁହଁ। କେଉଁଠି ନା କେଉଁଠି ଦୁର୍ନୀତିର ଗନ୍ଧ ମଧ୍ୟ ବାରି ହୋଇ ପଡୁଛି, କାହିଁକି ନା ଭିଜିଲାନ୍ସ ଯେତେବେଳେ ବି ଚଢ଼ାଉ କରେ ଆପଣ ଜାଣନ୍ତି ତାଙ୍କୁ ଆୟ ବହିର୍ଭୂତର ଅଭିଯୋଗ କିମ୍ବା ସେମାନେ ବିଶେଷ ସୂତ୍ରରୁ ଖବର ପାଆନ୍ତି, ତାପରେ ଚଢ଼ାଉ କରନ୍ତି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ବ୍ରହ୍ମପୁରର ଯୋଉ ଲକ୍ଷ୍ମୀ ନୃସିଂହ ସାହି ଅର୍ଥାତ୍ ବ୍ରହ୍ମପୁର ମହାନଗର ନିଗମର ଛଅ ନମ୍ବର ୱାର୍ଡର ଯୋଉ ଅଙ୍ଗନବାଡି କର୍ମୀ ଅଛନ୍ତି ନମିତା ଦଳେଇ, ସେଇ ଲକ୍ଷ୍ମୀ ନୃସିଂହ ସାହିରେ ଥିବା ଦୁଇଟି ଘର ଏବଂ ଗଣେଶନଗର ଫୋର୍ଥ ଲାଇନ୍ରେ ଥିବା ଘର, ଭୁବନେଶ୍ୱରର ଦୁଇଟି ଆପାର୍ଟମେଣ୍ଟ, ଏମିତିକି ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ଦଳ ସାହିରେ ମଧ୍ୟ ତାଙ୍କର ସମ୍ପର୍କୀୟଙ୍କ ଘରକୁ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଅନ୍ୟପଟେ ସମ୍ପତ୍ତିର ବିବରଣୀ କଥା କହିବା, ଘରର ସାଜସଜ୍ଜା କଥା କହିବା, ଏସବୁକୁ ପରଖୁଛନ୍ତି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଆଜି ସକାଳୁ ପୁରା ପାହାନ୍ତିଆ ସମୟରୁ ମଧ୍ୟ ଭିଜିଲାନ୍ସର ଟିମ୍ ପହଞ୍ଚିଥିଲେ, ପ୍ରତ୍ୟେକଟି ଜାଗାକୁ ଏକକାଳୀନ ଚଢ଼ାଉ କରୁଛନ୍ତି। ବର୍ତ୍ତମାନ ଚଢ଼ାଉ ମଧ୍ୟ ଜାରି ରହିଛି, ଘଟଣାସ୍ଥଳରେ ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ରହିଛନ୍ତି। ଆଉ କେଇ ସମୟ ପରେ ସେମାନଙ୍କର ସମ୍ପତ୍ତିର ତାଲିକା ମଧ୍ୟ ପ୍ରକାଶ କରିପାରେ ଭିଜିଲାନ୍ସ ଟିମ୍, ବା ବର୍ତ୍ତମାନ ସମୟରେ ସମ୍ପତ୍ତି ଠୁଳ କରିବାର ଲାଗିଛି ମଧ୍ୟ ଭିଜିଲାନ୍ସ ଟିମ୍। ହାଜରୀ ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଭିଜିଲାନ୍ସ ଚାଲରେ ବ୍ରହ୍ମପୁରର ଅଙ୍ଗନବାଡ଼ି କର୍ମୀ ନମିତା ତଳାଇ ଏବଂ ଜଣେ ଅଙ୍ଗନବାଡ଼ି କର୍ମୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ପାଖାପାଖି ଛଅଟି ସ୍ଥାନରେ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି।